କିଛି ଦିନ ହେବ ବିବାଦ ଭିତରକୁ ଟାଣି ଆସିଥିଲେ ପବୁ ପମ୍ପମ୍। ହଁ ଆଜ୍ଞା, ସିଦ୍ଧାର୍ଥ ଟିଭିରେ ନିବେଦିତ ମିଷ୍ଟର କହ୍ନେୟାର ଏଭଳି କିଛି ପୋଷ୍ଟର ଆସିଥିଲା ଯାହାଫଳରେ କି ପବୁ ପମ୍ପମ୍ଙ୍କୁ ସହିବାକୁ ପଡ଼ିଥିଲା ବିବାଦୀୟ ନାଟକ। ହଁ ଆଜ୍ଞା, ଏହା ପରେ ପରେ ପବୁ ପମ୍ପ କହିଥିଲେ ଏମିତି କିଛି ଯାହାକି ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା। ଦୁତିଜାଙ୍କ ଭିତରେ ପପୁ ଦେଇଥିଲେ ଏଭଳି କିଛି ମନ୍ତବ୍ୟ, ଆସନ୍ତୁ ସେଇ ମନ୍ତବ୍ୟ ଶୁଣିବା। ଦୁତି ଚାନ୍ଦ କ'ଣ ସିଏ ଜାଣିଛି ହେଲା, ଏଇଟା ମୋର ବ୍ୟକ୍ତିଗତ ମତ। ସିଏ ନାରୀକି ବହୁତ ସମ୍ମାନ ଦିଏ, ସେଇଟା ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଓଡ଼ିଶା ଯାକ ବି ଲୋକ ଜାଣିଛନ୍ତି ବିଶେଷ ଘଟଣାରେ। ତେଣୁ ନାରୀ ସମ୍ମାନ କଥା ସିଏ କହିବା ଅନୁଚିତ, ଏଇଟା ପ୍ରଥମ କଥା ମୋର। ସିଏ କ'ଣ କହିବ ବା, ଦୁତି ଚାନ୍ଦ ବହୁତ ଦାମିକା ଲୋକ, 3 କୋଟି ଟଙ୍କା ପୁରସ୍କାର ପାଇଛି, ଦୌଡ଼ ରାଣୀ ସେ, ହେଲା କି ତା କଣ୍ଟ୍ରୋଭର୍ସି ତାକୁ କୁହନ୍ତୁ, ସିଏ ନିଜ କଥା ନିଜେ ସମ୍ଭାଳିବ। ନାରୀ ଜାତିକୁ କେତେ ସମ୍ମାନ ଦିଏ ଆମେ ବି ଜାଣିଛୁ, ଝିଅ ଝିଅକୁ ବାହାରିଲେ ଏଠି ପୁଅ କାହାକୁ ବାହାରେ, ଓଡ଼ିଶା ସଂସ୍କୃତି ସେଇଆ ନୁହଁ। ମାଆ ଗାଈ ପାଖରେ ଘାସ କାଟିକି ଚରେଇଥିଲା ବୋଲି ଆଜି ମାଆ ଏଗେନେଷ୍ଟରେ କମ୍ପ୍ଲେନ୍ କରୁଛି, ମାଆ ଭଉଣୀ ତାର ଖରାପ। ଗୋଟିଏ କଥା କହୁଛି, କମ୍ପ୍ଲେନ୍ ହେଲା ଓକେ, ଯଦି ଅନ୍ନୋଇଂଲି ହେଇଛି କି ନୋଇଂଲି ହେଇଛି, ନୋଇଂଲି ଏଇଟା ଜମାରୁ ନୁହେଁ, ପଲିସି ଷ୍ଟଣ୍ଟ ହବା ନାହିଁ, କରା ହେଇନଥିଲା, ତାକୁ ବି ଡିଲିଟ୍ କରିସାରିଲିଣି ପ୍ରଡକ୍ସନ୍ ହାଉସ୍। ତ ସେଥିପାଇଁ ନିଶ୍ଚିତ କ୍ଷମା ପ୍ରାର୍ଥନା ନୁହେଁ, ଆମ ସିନେମାଟି ଆମ ଆଗକୁ ଆସିଲେ ଲୋକ ଦେଖିବା ଦରକାର, କୋଉ ବାଟରେ ଗୋଟେ ଓଡ଼ିଆ ସିନେମାକୁ ଦେଖନ୍ତି, ଏହି ଉଦ୍ଦେଶ୍ୟରେ ସେମାନେ କରିଥିଲେ। ଆଜିକା ଦିନରେ ସିନେମା କେତେ ଚାଲିଛି ଆପଣ ଜାଣିଛନ୍ତି, ଏବଂ ଅମ୍ବାନୀର DTH ଆସିଗଲା ପରେ ତାପରେ ଓଡ଼ିଆ ଫିଲ୍ମ ବି କେହି ଦେଖିବେନି, ହିନ୍ଦୀ ସିନେମା ବି କେହି ଦେଖିବେନି। ତ କୋଉ ଗୋଟେ ବାଟରେ ବଞ୍ଚିବାର ଚେଷ୍ଟା କରାଯାଉଥିଲା ବେଳେ ଆପଣ ଏୱାର୍ଡ଼ ଚକରରେ ପଡ଼ିଛନ୍ତି, ଶଳା କହିବା ନାହିଁ ସେନ୍ସର ବୋର୍ଡ ମନା କରୁଛି, ଶଳା ବୁଢ଼ାକୁ ଏୱାର୍ଡ଼ ଦେଉଛନ୍ତି ଆପଣ। ଏଇଟାକୁ ଯଦି ଆପଣ ପାରୁଛନ୍ତି ବି ଟିଭିରେ ବଜାନ୍ତୁ, ପପୁ କହୁଛି ଏ କଥା। 2 ନମ୍ବର କଥା, ଆପଣ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଫିଲ୍ମରେ ପୋଷ୍ଟର ଡିଜାଇନ୍ ହୁଏ କିମ୍ବା କୌଣସି ଗୋଟେ ଆର୍ଟିଷ୍ଟ ଫଟୋ ଦିଏ, ସେ ଫଟୋଟି ଦେଖନ୍ତୁ, ସେଟା ଦୌଡ଼ି ମୁଁ ଧରି ନାହିଁ, ମୁଁ ଅଲଗା ଫଟୋ ଦେଇଛି, ଝିଅମାନେ ଆଗରେ ବସିଛନ୍ତି, ଏହା ଡିଜାଇନର କଥା, ପ୍ରଡକ୍ସନ୍ ହାଉସ୍ର କଥା, ମୁଁ ଫଟୋ କ'ଣ ଦେଇଛି, ସେମାନେ କ'ଣ ପୋଷ୍ଟ କରିଛନ୍ତି। ଯଦି ଆପଣ ସିନେମା ଲାଇନ୍ର ଲୋକ, ଆପଣ ବି ଜାଣିଥିବେ ଯେ ସେ ଦୌଡ଼ି ଫୌଡ଼ି ଯାହା ବି ପକାଇଛି ସେଗୁଡ଼ା ଡିଜାଇନିଂରେ ପକାଇଛି, ମାନେ ଆପଣମାନେ ତ ଏଇ ଭଏସ୍କୁ ଜାଣିପାରୁଥିବେ। ହଁ ଆଜ୍ଞା, ଆପଣ ଠିକ୍ ଗେସ୍ କରୁଛନ୍ତି, ଏ ହେଉଛି ପପୁ ପମ୍ପମ୍ଙ୍କର ଭଏସ୍। ଏଭଳି କିଛି ମନ୍ତବ୍ୟ ଦେଇଥିଲେ ପପୁ ପମ୍ପମ୍। ହଁ ଆଜ୍ଞା, ଏଭଳି ମନ୍ତବ୍ୟ ଦେଇଥିଲେ ଦୌଡ଼ରାଣୀ ଦୁତିଚାନ୍ଦଙ୍କ ପ୍ରତି। ଏହାର ପ୍ରତିକ୍ରିୟାରେ ଦୁତିଚାନ୍ଦ ମଧ୍ୟ କିଛି କହିଛନ୍ତି, ଦୁତିଚାନ୍ଦ ମଧ୍ୟ ଏଭଳି କିଛି କହିଛନ୍ତି, ଆସନ୍ତୁ ଶୁଣିନେବା ନିଜେ, ଆପଣ ଶୁଣନ୍ତୁ ଦୁତିଚାନ୍ଦ କ'ଣ କହିଛନ୍ତି ଏବଂ କିଭଳି ପ୍ରତିକ୍ରିୟା ରଖିଛନ୍ତି ପପୁଙ୍କର କଥା ଉପରେ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଆଉ ବିଶେଷ କରି ଆପଣ ଦେଖିଥିବେ କିଛି ଦିନ ତଳେ ମୁଁ ଯେଉଁ ଫେସବୁକ୍ରେ ପୋଷ୍ଟ ବିରୁଦ୍ଧରେ ଅପଡେଟ୍ ଦେଇଥିଲି କି ନାରୀମାନଙ୍କର ଅସମ୍ମାନ କରାଯାଉଛି, ଯେଉଁ ଆମର ରସି ଧରି ଲଗାମ ଧରି ଝିଅକୁ ରଖିଥିଲି, ମୁଁ ତାଙ୍କର ଉପରେ ଦେଇଥିଲି ଏଇଥିପାଇଁ କି ନାରୀ ଆଜି ଅବଳା କି ଦୁର୍ବଳା ନୁହେଁ, ନାରୀ ଏବେ ସବଳ ହେଇପାରିଛି, ନାରୀ କୌଣସି ପୁରୁଷ ଅଣ୍ଡର ଏବେ ନାହିଁ, ନିଜ ସ୍ୱାଧୀନତାରେ ସେ ସବୁ କାର୍ଯ୍ୟରେ ଆଗେଇ ଚାଲିଛି। ତ ସେଇ ଦୃଷ୍ଟିରୁ ରଖି ମୁଁ ଏଇ ପୋଷ୍ଟରକୁ ବିରୋଧ କରିଥିଲି, ମୁଁ ପୋଷ୍ଟରରେ ଆପଣ ଦେଖିଥିବେ ଅପଡେଟ୍ରେ ମୁଁ କୌଣସି ନାଁ ନେଇନଥିଲି, ଆଉ ମୁଁ କେବଳ ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଡକ୍ସନ୍କୁ ଅନୁରୋଧ କରିଥିଲି କି ଏ ଫଟୋଟାକୁ ଉଡ଼େଇ ଦିଅନ୍ତୁ, କାହିଁକି ଏଟା ଭଲ ଲାଗୁନି, କାରଣ ପୁରୁଷଙ୍କ ପାଇଁ ନାରୀ କେବେ କୁକୁର ନୁହେଁ କି ତାକୁ ଲଗାମ ଧରି ରଖିବେ ଆପଣ। ତ ତାପରେ ଏଇ ଯୋଉ ଏବେ ଯାହା ମୁଁ ଶୁଣିବାକୁ ପାଇଲି ପପୁଲି ତାଙ୍କ ବ୍ୟକ୍ତିଗତ ହିସାବରେ ମୋ ଫ୍ୟାମିଲିକୁ ନେଇକି ମୋତେ ନେଇକି ପୁରା ପବ୍ଲିକ କେସ୍ରେ ମୋତେ ହାରାସମେଣ୍ଟ କରିଛନ୍ତି, ତ ତା ଅଗେନେଷ୍ଟ ନିଶ୍ଚିତ ମୁଁ କେସ୍ ଅପିଲ୍ କରିବି, କାରଣ ସିଏ ଜାଣିବା କଥା ଯେ ନିଜକୁ ହୁଏତ ମୁଁ ଟଙ୍କାରେ ନହେବା 3 କୋଟିରେ ହେଇପାରେ, କିନ୍ତୁ ମୋର ନାଁ ମୋର ମାନେ ଧନରେ ନହେଲେ ମନରେ ଯେତିକି ଧନୀ ସେତିକି କିଏ ବି ତା ଜୀବନକୁ ଉତ୍ତାତରେ ସେ ଗୋଟେ କରିପାରିବେନି, କିନ୍ତୁ ମୁଁ ଯେତିକି କରିଛି ମୋ ନିଜ ପରିଶ୍ରମ ଆଉ ମୋର ଅକ୍ଲାନ୍ତ ପରିଶ୍ରମ ଯୋଗୁଁ ମୁଁ ସକ୍ସେସ୍ ପାଇଛି, ଆଉ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଗୋଟେ ପରେ ଗୋଟେ ସକ୍ସେସ୍ ମଧ୍ୟ ପାଇଛି। କିନ୍ତୁ ଆପଣ ଦେଖନ୍ତୁ କୌଣସି ଜାଗାରେ ବି ମୁଁ ପପୁଙ୍କର ବ୍ୟକ୍ତିଗତ ହିସାବରେ ମେନ୍ସନ୍ କରିନି, ଆଉ ପ୍ରଥମେ ଆପଣ ଜାଣିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେକ ଗୀତ ଦେଖନ୍ତୁ ବା ଫିଲ୍ମ ଦେଖନ୍ତୁ ପପୁ ଭାଇଙ୍କର ସବୁ ହିଁ ହେଉଛି ନେଗେଟିଭ, ଝିଅମାନଙ୍କୁ ଆକ୍ସେପ୍ଟ କରି ଗୀତ ଲେଖିବା ଯେମିତିକି ଦୁହାଣିଆ ଗାଈ, ଭାଉଜ ପ୍ରେମ ମିଠା, ଏଇ ଷ୍ଟେସନ ବଜାର ଝିଅ, ତ ଏମିତି ଅନେକ ଗୀତ ଅଛି ଯେଉଁଟାକି ପୁଅମାନଙ୍କୁ ବହୁତ ମାନେ ମୌକା ମିଳେ ଝିଅମାନଙ୍କୁ କମେଣ୍ଟ କରିବା ପାଇଁ, ଯାହାଦ୍ୱାରା ଝିଅ ଯେମିତି ବହୁତ ସମ୍ମାନ କରାଯାଏ, ବେସିକାଲି ସ୍କୁଲ କଲେଜ ମାନେ ପଢୁଥିବା ଝିଅମାନେ ବହୁତ ସେଥିରେ ଇଫେକ୍ଟିଭ ହୋଇପାରେ ସେ ଗୀତ ମାଧ୍ୟମରେ ଦେଖିଥାନ୍ତି, ପୁଅମାନେ କମେଣ୍ଟ କରନ୍ତି, ତ ତାକୁ ନେଇ ମୁଁ ବିରୋଧ କରିଥିଲି କି ଏ ପୋଷ୍ଟରଟି ଭଲ ନାହିଁ, ସେ ପୋଷ୍ଟର ନେଇକି ସିଏ ଯେଉଁ ବ୍ୟକ୍ତିଗତ ହିସାବକୁ ନେଇକି ମୋ ମାଆକୁ ମୋ ଫ୍ୟାମିଲିକୁ ମୋ ନାନୀକି ମୁଁ କେଉଁ ଝିଅକୁ ଭାବି ନ ଦିଏ, ସେଟା ମୋ ବ୍ୟକ୍ତିଗତ, ମୁଁ ତ ତାଙ୍କ ବ୍ୟକ୍ତିତ୍ୱ ବୁଝିଲି, ସିଏ କାହା ସହିତ ରୋମାନ୍ସ କଲେ କାହା ପାଖରେ ଶୋଇଲେ ମୁଁ ତ କେବେ କହିନି, ସେ କ'ଣ ପାଇଁ ମୋ ବ୍ୟକ୍ତିଗତ କହିଲେ, ଆଉ ମୁଁ ଏହାର ଆଇନର ସାର ନିଶ୍ଚିତ ନେବି, ଆପରେ ନିଶ୍ଚିତ ମୁଁ କେସ୍ ଅପିଲ୍ କରିବି, ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବି ମୋ ଭଳି ଗୋଟେ ଇଣ୍ଟରନ୍ୟାସନାଲ ଆଥଲେଟ୍କୁ ଯାହାକୁ ସମସ୍ତେ ପସନ୍ଦ କରନ୍ତି, ଯିଏ ଦେଶ ପାଇଁ ରାଜ୍ୟ ପାଇଁ ଗୋଡ଼ାନ୍ତି, ତା ପ୍ରତି ଅନ୍ୟାୟ ହେଇଛି ତା ଉପରେ ଥିଲା ଦୁତିଚାନ୍ଦଙ୍କର ମନ୍ତବ୍ୟ ପପୁ ମହାନ୍ତି। ହଁ ଆଜ୍ଞା, ଏଭଳି କିଛି ଦୁତିଚାନ୍ଦ କହିଥିଲେ ପପୁଙ୍କ ବିଷୟରେ ଏବଂ ଥାନାରେ ଏତଲା ଦେବେ ବୋଲି ମଧ୍ୟ କହିଛନ୍ତି। ପପୁଙ୍କୁ ସୂଚାଇ ଦେଇଛନ୍ତି ଯେ ନାରୀ ଅବଳା କିମ୍ବା ଦୁର୍ବଳ ମଧ୍ୟ ନୁହେଁ, କିନ୍ତୁ ଆପଣଙ୍କ ମନ୍ତରେ କାହାର ଭୁଲ, ପପୁ ପମ୍ପଙ୍କର ଭୁଲ ନା ଏଭଳି ଏଡିଟିଂ କରୁଥିବା ଏଡିଟର ମାନଙ୍କର ଭୁଲ? ଦୁତିଚାନ୍ଦଙ୍କୁ
କ୍ଷମା ମଧ୍ୟ ମାଗି ସାରିଛନ୍ତି ପପୁ ବାବୁ। ତେବେ ଦେଖାଯାଉ ଘଟଣାଟି କୁଆଡ଼େ ଯାଉଛି। ଆପଣ ମଧ୍ୟ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ କାହାର ଭୁଲ ଅଛି। ରହିଲୁ, ଜୟ ଜଗନ୍ନାଥ।